ଏସିଆଡ଼କୁ ଆପଣମାନଙ୍କୁ ସ୍ୱାଗତ। ଶିକ୍ଷା ବିକାଶ ସମିତି ଓଡ଼ିଶା ଅଖିଳ ଭାରତୀୟ ସଂସ୍କୃତିଆନ ପରୀକ୍ଷା 2022-23 ପ୍ରବେଶିକା। ସୋମନାଥ ଜ୍ୟୋତିର୍ଲିଙ୍ଗ କେଉଁ ରାଜ୍ୟରେ ଅବସ୍ଥିତ? ଅପସନ୍ ମହାରାଷ୍ଟ୍ର, ଗୁଜୁରାଟ, ଝାଡ଼ଖଣ୍ଡ, ଆନ୍ଧ୍ରପ୍ରଦେଶ। ଆନ୍ସର ହେଉଛି ଗୁଜୁରାଟ। କେଉଁଠାରେ ବିଷ୍ଣୁ ରୂପୀ ବାଲାଜୀଙ୍କ ପ୍ରତିମା ପୂଜା ପାଉଛନ୍ତି? ଅପସନ୍ ବଦ୍ରିନାଥ, ଉଜ୍ଜୟିନୀ, ମଦୁରାଇ, ତିରୁପତି। ଆନ୍ସର ତିରୁପତି। ମହେନ୍ଦ୍ର ପର୍ବତ କେଉଁ ରାଜ୍ୟରେ ଅବସ୍ଥିତ? ରାଜସ୍ଥାନ, କର୍ଣ୍ଣାଟକ, ଉତ୍ତରାଖଣ୍ଡ, ଓଡ଼ିଶା। ଆନ୍ସର ଓଡ଼ିଶା। ଭାରତର କେଉଁ ସ୍ଥାନରେ ବ୍ରହ୍ମାଙ୍କର ଏକମାତ୍ର ମନ୍ଦିର ଅଛି? ଅପସନ୍ ଜୟପୁର, ପୁଷ୍କର, ଅବନ୍ତିକା, ରାମଗଡ଼। ଆନ୍ସର ହେଉଛି ପୁଷ୍କର। ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ସ୍ଥାପିତ ଚାରି ମଠ ମଧ୍ୟରୁ ପୂର୍ବରେ କେଉଁ ମଠ ଅଛି? ଅପସନ୍ ଗୋବର୍ଦ୍ଧନ, ଶୃଙ୍ଗେରୀ, ଶାରଦା, ଜ୍ୟୋତି। ଆନ୍ସର ଗୋବର୍ଦ୍ଧନ। ବୃଦ୍ଧି ବଳରେ ଯମରାଜଙ୍କ ନିକଟରୁ ନିଜ ସ୍ୱାମୀଙ୍କ ପ୍ରାଣ ଫେରାଇ ଆଣିଥିବା ନାରୀ କିଏ ଥିଲେ? ଅପସନ୍ ସାବିତ୍ରୀ, ଗାୟତ୍ରୀ, କନଙ୍ଗୀ, ଦ୍ରୌପଦୀ। ଆନ୍ସର ସାବିତ୍ରୀ। ନୃସିଂହ ଭଗବାନ କାହାକୁ ହିରଣ୍ୟକଶ୍ୟପର ଅତ୍ୟାଚାର ରକ୍ଷା କରିଥିଲେ? ଅପସନ୍ ଧର୍ମପଦ୍ର, ଧ୍ରୁବ, ଶତପନ୍ୟୁ, ପ୍ରହ୍ଲାଦ। ଆନ୍ସର ପ୍ରହ୍ଲାଦ। ନନ୍ଦିନୀ ଗାଈର ରକ୍ଷା କରିବା ପାଇଁ କେଉଁ ରାଜା ନିଜ ଶରୀର ସିଂହକୁ ଅର୍ପଣ କରିଦେଇଥିଲେ? ଅପସନ୍ ରତିଦେବ, ହରିଶ୍ଚନ୍ଦ୍ର, ଦିଲୀପ, ଶିବ। ଆନ୍ସର ଦିଲୀପ। ଜାନକୀ ବା ସୀତାଙ୍କ ଜନ୍ମ କେଉଁ ସ୍ଥାନରେ ହୋଇଥିଲା? ପୁନେରା, ରାମଟେକ, ଅଯୋଧ୍ୟା, କୁରୁକ୍ଷେତ୍ର। ଆନ୍ସର ପୁନେରା। ଭାରତର ରାଷ୍ଟ୍ରୀୟ ନଦୀ କିଏ? ସିନ୍ଧୁ, ଗଙ୍ଗା, ବ୍ରହ୍ମପୁତ୍ର, ନର୍ମଦା। ଆନ୍ସର ଗଙ୍ଗା। ଭଗବାନ ଶ୍ରୀରାମଙ୍କ ଜନ୍ମ ତିଥି? ଅପସନ୍ ଚୈତ୍ର ଶୁକ୍ଳ ନବମୀ, ଆଷାଢ଼ ପୂର୍ଣ୍ଣିମା, ଶ୍ରାବଣ କୃଷ୍ଣ ଅଷ୍ଟମୀ, ବୈଶାଖ ପୂର୍ଣ୍ଣିମା। ଆନ୍ସର ଚୈତ୍ର ଶୁକ୍ଳ ନବମୀ। ସ୍ୱାମୀ ରାମତୀର୍ଥଙ୍କ ଜନ୍ମ କେବେ ହୋଇଥିଲା? 22 ଅଗଷ୍ଟ 1872, 22 ଜୁନ 1871, 22 ଅକ୍ଟୋବର 1873, 22 ମେ 1874। ଆନ୍ସର 22 ଅକ୍ଟୋବର 1873। ମାର୍ଗଶୀର ଶୁକ୍ଳ ଏକାଦଶୀରେ କେଉଁ ଜୟନ୍ତୀ ପାଳନ ହୁଏ? ଅପସନ୍ ଗଙ୍ଗା, ଗଣେଶ, ଗୀତା, ବେଦବ୍ୟାସ। ଆନ୍ସର ଗୀତା। ହରିଦ୍ୱାରଠାରେ କେତେ ବର୍ଷ ଥରେ କୁମ୍ଭମେଳା ଅନୁଷ୍ଠିତ ହୁଏ? ଅପସନ୍ 6, 10, 12, 15। ଆନ୍ସର 12। ଶୂଲସୂତ୍ର ରଚୟିତା କିଏ? ଅପସନ୍ ଭରଦ୍ୱାଜ, ସୁଶ୍ରୁତ, ବୋଧାୟନ, ସୋମଦେବ। ଆନ୍ସର ବୋଧାୟନ। ମହାଭାରତ ଯୁଦ୍ଧରେ ଅର୍ଜୁନ କେଉଁ ଶଙ୍ଖ ବଜାଇଥିଲେ? ଅପସନ୍ ପଞ୍ଚଜନ୍ୟ, ସୁଘୋଷ, ମଣିପୁଷ୍ପକ, ଦେବଦତ୍ତ। ଆନ୍ସର ଦେବଦତ୍ତ। ସତ୍ୟର ପୁଣ୍ୟ ପ୍ରଭାବରୁ କାହାର ରଥ ଭୂମିରୁ 4 ଆଙ୍ଗୁଳ ଉପରକୁ ଚାଲୁଥିଲା? ଅପସନ୍ ଅର୍ଜୁନ, ଯୁଧିଷ୍ଠିର, ଭୀମ, ହରିଶ୍ଚନ୍ଦ୍ର। ଆନ୍ସର ଯୁଧିଷ୍ଠିର। ଏକଲବ୍ୟ କେଉଁ ବିଶେଷ ଗୁଣ ଯୋଗୁଁ ସ୍ମରଣୀୟ ଅଟନ୍ତି? ଅପସନ୍ ବଳିଦାନ, ସାହସୀ, ଗୁରୁଭକ୍ତି, ଧର୍ମରକ୍ଷା। ଆନ୍ସର ଗୁରୁଭକ୍ତି। ଗୀତା ଅନୁସାରେ କି ଇନ୍ଦ୍ରିୟ, ମନ ଓ ବୁଦ୍ଧି ଉପରେ? ଅପସନ୍ ଆତ୍ମା, ଶରୀର, ଜ୍ଞାନ, ଭଗବାନ। ଆନ୍ସର ଆତ୍ମା। କେଉଁ ନଦୀକୁ ସୂର୍ଯ୍ୟପତ୍ନୀ ବୋଲି କୁହାଯାଏ? ଅପସନ୍ ଗଙ୍ଗା, ଯମୁନା, ସରସ୍ୱତୀ, ନର୍ମଦା। ଆନ୍ସର ଯମୁନା। ଠିକ୍ ଉକ୍ତି ପାଖରେ ଠିକ୍ ଚିହ୍ନ ଓ ଭୁଲ ବାକ୍ୟ ପାଖରେ ଭୁଲ ଚିହ୍ନ ଦିଅ। ରବୀନ୍ଦ୍ରନାଥ ଠାକୁର ଗୀତାଞ୍ଜଳି କାବ୍ୟ ଗ୍ରନ୍ଥ ପାଇଁ
ନୋବେଲ ପୁରସ୍କାର ପାଇଛନ୍ତି। ଏହା ଠିକ୍ ଅଛି। ପରଶୁରାମ ଓ ଦ୍ରୋଣାଚାର୍ଯ୍ୟ ଉଭୟ କର୍ଣ୍ଣଙ୍କ ଗୁରୁ ଥିଲେ। ଏହା ଭୁଲ ଅଛି। କେବଳ ପରଶୁରାମ ଥିଲେ କର୍ଣ୍ଣଙ୍କ ଗୁରୁ ଥିଲେ। ସୂର୍ଯ୍ୟା ଓ ପରିମଳା ଶତ୍ରୁ ଘରକୁ ଯାଇ ଆମ ଦେଶର ଅପମାନର ପ୍ରତିଶୋଧ ନେଇଛନ୍ତି। ଏହା ଠିକ୍ ଅଛି। ରାଜା ଅନ୍ତିଦେବ କପୋତକୁ ରକ୍ଷା କରିବା ପାଇଁ ନିଜ ଦେହର ମାଂସ କାଟି କାଟି ଦେଇଥିଲେ। ତ ଏହା ଭୁଲ ଅଛି। ଆନ୍ସର ହେବ ଉସିନର। ଯିଏ ଶ୍ରଦ୍ଧାବାନ, ତତ୍ପର ଏବଂ ସଂଯମ ତାକୁ ଜ୍ଞାନ ପ୍ରାପ୍ତ ହୋଇଥାଏ। ଏହା ଠିକ୍ ଅଛି। ଯିବା ନେକ୍ସଟ। ଅଲଗା ଶବ୍ଦ ବାଛ। କ କେଉଁ ନଦୀଟି ଉତ୍ପତ୍ତି ଦୃଷ୍ଟିରୁ ଅନ୍ୟ ତିନିଠାରୁ ଭିନ୍ନ? କୃଷ୍ଣା, କାବେରୀ, ଗୋଦାବରୀ, ବ୍ରହ୍ମପୁତ୍ର। ବ୍ରହ୍ମପୁତ୍ରଟା ଆନ୍ସର। ଖ 16 ସଂସ୍କାର ଦୃଷ୍ଟିରୁ କେଉଁଟି ଭିନ୍ନ? ବନପ୍ରସ୍ଥ, ସୁଧାୟ, ଦେବାରମ୍ଭ, ସନ୍ନ୍ୟାସ। ଆନ୍ସର ସୁଧାୟ। ଗ କୁମ୍ଭମେଳା ଦୃଷ୍ଟିରୁ ଅଲଗା କିଏ? ହରିଦ୍ୱାର, ଦ୍ୱାରିକା, ପ୍ରୟାଗ, ନାସିକ। ଆନ୍ସର ଦ୍ୱାରିକା। ଘ ମୁଖ୍ୟଧାୟୀ ନଗରୀ ଆଧାରରେ ଅଲଗା କିଏ? ଅଯୋଧ୍ୟା, କାଶୀ, ମଥୁରା, କୁରୁକ୍ଷେତ୍ର। ଆନ୍ସର କୁରୁକ୍ଷେତ୍ର। ରାଷ୍ଟ୍ରୀୟ ଧ୍ୱଜ ଦୃଷ୍ଟିରୁ କେଉଁଟି ଅଲଗା? ଲାଲ, କେଶରୀ, ଶ୍ୱେତ, ସବୁଜ। ଆନ୍ସର ଲାଲ। ବନ୍ଧନୀ ମଧ୍ୟରେ ଉପଯୁକ୍ତ ଶବ୍ଦ ବ୍ୟବହାର କରି ଶୂନ୍ୟସ୍ଥାନ ପୂରଣ କର। ଅପସନ୍ ଦେଇଛି କପିଳ, କଣାଦ, ଆର୍ଯ୍ୟଭଟ୍ଟ, ଭାସ୍କରାଚାର୍ଯ୍ୟ, ବ୍ରହ୍ମଗୁପ୍ତ, ଜଗଦୀଶ ଚନ୍ଦ୍ର ବସୁ, ଅଥାବଳ ଋଷି। କ କ୍ୱେଶ୍ଚନ୍ ଅଛି ପୃଥିବୀ ସୂର୍ଯ୍ୟକୁ ପରିକ୍ରମଣ କରେ। ଏହି ସିଦ୍ଧାନ୍ତ ଦେଇଥିବା ବିଶ୍ୱର ପ୍ରଥମ ବୈଜ୍ଞାନିକ ଥିଲେ ଡ୍ୟାସ୍। ଆନ୍ସର ହେଉଛି ଆର୍ଯ୍ୟଭଟ୍ଟ। ସେକେଣ୍ଡ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ବୃକ୍ଷର ମଧ୍ୟ ଜୀବନ ଅଛି। ସମଗ୍ର ବିଶ୍ୱକୁ ଏହି ସୂଚନା ଦେଇଥିଲେ ଡ୍ୟାସ୍। ଆନ୍ସର ହେଉଛି ଜଗଦୀଶ ଚନ୍ଦ୍ର ବସୁ। ନେକ୍ସଟ କ୍ୱେଶ୍ଚିନ୍ ଶୂନ୍ୟର ଉପଯୋଗ ସମ୍ବନ୍ଧରେ ନିୟମ ବତାଇଥିବା ବୈଜ୍ଞାନିକ ହେଉଛନ୍ତି ଡ୍ୟାସ୍। ଆନ୍ସର ବ୍ରହ୍ମଗୁପ୍ତ। ପରମାଣୁବାଦର ଗବେଷଣା କରିଥିବା ପ୍ରଥମ ବୈଜ୍ଞାନିକ ଡ୍ୟାସ୍। ଆନ୍ସର କଣାଦ। ଅଗ୍ନିର ଆବିଷ୍କାର କରିଥିବା ସଂସାରର ପ୍ରଥମ ବୈଜ୍ଞାନିକ ହେଉଛନ୍ତି ଡ୍ୟାସ୍। ଆନ୍ସର ହେଉଛି ଅଥାବଳ ଋଷି। କେଉଁ ପର୍ବ କେଉଁ ମାସରେ ପାଳିତ ହୁଏ? ଏହାକୁ ଠିକ୍ ଭାବରେ ଯୋଡ଼ି ସ୍ତମ୍ଭୀକରଣ କର। କ ସ୍ତମ୍ଭ, ଖ ସ୍ତମ୍ଭ। କ ସ୍ତମ୍ଭ, ଖ ସ୍ତମ୍ଭରେ କିଛି ଭୁଲ ଅଛି। ଆମେ ସ୍ତମ୍ଭୀକରଣ କରି ଜାଣିପାରିବା ଯେ କେଉଁଠି ଭୁଲ ଅଛି। ତ ପ୍ରଥମ କ୍ୱେଶ୍ଚିନ୍ ଦେଇଛି ହୋଲି। ଏହା ପାଳିତ ହୁଏ ଫାଲ୍ଗୁନ ମାସରେ। ଗଣଗୌର ପାଳିତ ହୁଏ ଚୈତ୍ର ମାସରେ। ରକ୍ଷାବନ୍ଧନ ପାଳିତ ହୁଏ ଶ୍ରାବଣ ମାସରେ। ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଭାଦ୍ରବ ମାସରେ। ରଥଯାତ୍ରା ପାଳିତ ହୁଏ ଆମେ ଓଡ଼ିଆମାନେ ମୁଖ୍ୟ ଜାଣିଛୁ ଏଇଟା ଆଷାଢ଼ ମାସ ହୁଏ, କିନ୍ତୁ ଆଷାଢ଼ ମାସରେ ଅପସନ୍ ନାହିଁ, କିନ୍ତୁ ଏଇଟା କାର୍ତ୍ତିକ ମାସ ଦେଇଛି। ଏଇଟା ଆମେ ଚେଞ୍ଜ କରିଦେବା, ଲେଖିବା ଏଠି ଆଷାଢ଼ ମାସ ଲେଖିଦେବା, ଏଠି ଠିକ୍ ହେବ। ତ ଏଇଟା ଠିକ୍ ହେଇପାରିବ, ଆଷାଢ଼ ମାସ ହେବ। ଏଇଟା ଆଷାଢ଼ ମାସ ହେବ। ବିଶିଷ୍ଟ ଆଧାରରେ ଶୂନ୍ୟସ୍ଥାନ ପୂରଣ କର। ତିନି ଦେବ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ତିନି ଶକ୍ତି ମହାଲକ୍ଷ୍ମୀ, ମହାକାଳୀ, ମହାସରସ୍ୱତୀ। ଖାଲି ସରସ୍ୱତୀ କହିଲେ ଭୁଲ ହେବ, ଏଇଟା ଆନ୍ସର ହେବ ମହାସରସ୍ୱତୀ। ତିନି ଲୋକ ଆକାଶ, ପାତାଳ, ପୃଥିବୀ। ତିନି ଗୁଣ ସତ୍ୱ, ରଜ, ତମ। ତିନି ଋଣ ଦେବ, ଋଷି, ପିତୃ। ଗୋଟିଏ ଶବ୍ଦର ଉତ୍ତର ଲେଖ। ଚମ୍ବା ରାମାୟଣ କେଉଁ ଭାଷାରେ ଲେଖିଥିଲେ? ଆନ୍ସର ହେଉଛି ତାମିଲ ଭାଷାରେ। ନେକ୍ସଟ ବିହାର ଫଲ୍ଗୁ ନଦୀ ତଟରେ ଥିବା
ପ୍ରସିଦ୍ଧ ତୀର୍ଥସ୍ଥାନ ନାମ କ'ଣ? ଆନ୍ସର ହେଉଛି ଗୟା। ସପ୍ତର୍ଷି ତାରାମଣ୍ଡଳ କେଉଁ ସ୍ଥିର ତାରାକୁ ପରିକ୍ରମଣ କରେ? ଆନ୍ସର ହେଉଛି ଧ୍ରୁବ। ଗାଳିର ଉତ୍ତର ମୌନ ଅଟେ, ମୂର୍ଖମାନେ ହିଁ ଗାଳିର ଉତ୍ତର ଗାଳିଏ ଦେଇଥାନ୍ତି। ଏ କଥା କିଏ କହିଥିଲେ? ଆନ୍ସର ପ୍ରେମଚାନ୍ଦ। ଚୈତନ୍ୟ ମହାପ୍ରଭୁଙ୍କ ପିଲାର ନାମ କ'ଣ? ତ ଆମେ କହିପାରିବା ନିମାଇ ବୋଲି କହିପାରିବା କିମ୍ବା ବିଶ୍ୱାମ୍ବର ମଧ୍ୟ କହିପାରିବା। ତ ଯେଉଁଟା ବି ଲେଖିଲେ ଠିକ୍ ହେଇପାରିବ।